ହାଏ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ପ୍ରିୟର ସ୍ୱପ୍ନା। ୱେଲକମ୍ ଟୁ ମାଇ ଚ୍ୟାନେଲ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ କରିଛି। କାଲି ଯେଉଁ ଗଣେଶ ପୂଜା ପାଇଁ ଯେଉଁ ଡେକୋରେସନ୍ଟା କରୁଥିଲୁ ଅଧା ରହିଯାଇଥିଲା ନା, ଆଜି ତାକୁ ପୁରା କରୁଛୁ। ମୁଁ ଲେଟ୍ରେ ଆସିକି ପହଞ୍ଚିଲେ ସବୁ ପିଲା ସକାଳୁ ଆସିକି ବହୁତ କାମ କରୁଛନ୍ତି। ଆମେ ଏବେ ଅଳିଆ ସଫା କରାକରି କରୁଛୁ। କରିସାରିଲା ପରେ ଆଉ ଆଗକୁ ଆଗକୁ କ'ଣ ସବୁ କରୁଛୁ, କେମିତି ସବୁ ପୂଜା ପାଇଁ ପ୍ରିପାରେସନ୍ କରୁଛୁ, ଏଇ ଭିଡ଼ିଓଟା ସୁଟ୍ କରିଦେଇଥିଲି କିନ୍ତୁ ଏଡ଼ିଟିଂ କଲାବେଳକୁ ବହୁତ ଲେଟ୍ ହୋଇଗଲା। ଡିପାର୍ଟମେଣ୍ଟରୁ କାମ ସାରିକି ଆସିଲା ବେଳକୁ 7 ହୋଇଗଲା। ଏଠି ଅମୂଲ୍ୟ ଭାଇ କାମ କରୁଛନ୍ତି, ସନ୍ତୋଷ, ନିଗମ ସବୁ ପିଲା କାମ କରୁଛନ୍ତି, ସମସ୍ତେ ବିଡ଼ି ଡିପାର୍ଟମେଣ୍ଟର ସବୁ ଛୁଆ କାମ କରୁଛନ୍ତି। ଦେଖନ୍ତୁ ସେମାନେ ସବୁ କେମିତି ଏତେ ପରିଶ୍ରମ କରିକି ଦିନ ସାରା ଭାବରେ କାମ କରୁଛନ୍ତି। ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆମେ କେମିତି ସଜାସଜି କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ଆଉ ଆମର ଡେକୋରେସନ୍ଟା ଭଲ ଲାଗୁଛି ତାହେଲେ କମେଣ୍ଟରେ କୁହନ୍ତୁ, ଯଦି ଭଲ ନ ଲାଗୁଛି ବି ତାହେଲେ କମେଣ୍ଟରେ କୁହନ୍ତୁ। ଆମେ ସବୁ ପିଲା ଏତେ କଷ୍ଟରେ ମିଶିକି ହିଁ କରିଛୁ, ଆଉ ଦେଖନ୍ତୁ କେମିତି କ'ଣ କରିଛୁ ବୋଲି। ବେଲୁନ୍ ଫୁଙ୍କା ଚାଲିଛି, ଏଥିରୁ ପ୍ରାୟ ସବୁ ବେଲୁନ୍ ମୁଁ ହିଁ ଫୁଙ୍କିଛି। ଏହି ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଆଉ ଲାଇକ୍ କରିକି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, କମେଣ୍ଟ ବି ଦିଅନ୍ତୁ। କାହିଁକି ଲାଇକ୍ କରନ୍ତୁ ନା, ସମସ୍ତେ କେତେ କଷ୍ଟରେ କାମ କରୁଛନ୍ତି, ମୁଁ ଏକା ନୁହଁ, ମୁଁ ବେଲୁନ୍ ଏକା ଫୁଙ୍କିନି, ସମସ୍ତେ ମିଶିକି ଫୁଙ୍କିଛୁ, ସମସ୍ତେ ମିଶିକି ହିଁ କରିଛୁ। ସେଥିପାଇଁ ସବୁ ପିଲାଙ୍କ ପାଇଁ ବି
ମୋ ତରଫରୁ ଧନ୍ୟବାଦ ଆଉ ଥ୍ୟାଙ୍କ ୟୁ।